ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଭଗବାନଙ୍କର ଡୋରି ଲାଗିଲା। ସଞ୍ଜବେଳୁ ଆରମ୍ଭ ହୋଇଥିବା ଆମର ଏଇ ଯାତ୍ରା ତା ପରଦିନ ସକାଳୁ ଯାଇ ଶେଷ ହେଲା। ଆମେ ଘରୁ ବନେଇ ଆଣିଥିବା ଖାଦ୍ୟ ସବୁ ଟ୍ରେନରେ ଖାଇନେଲୁ। ଟ୍ରେନର ଖାଦ୍ୟ ତ ଏତେ ଭଲ ଲାଗେନି। ସେ ଯାହା ବି ହେଉ, ସକାଳୁ ସକାଳୁ ଆମେ ପହଞ୍ଚିଗଲୁ ତିରୁପତି ସହରରେ। ତିରୁପତି ସହରର ପ୍ରତ୍ୟେକ ଜିନିଷରେ ଭଗବାନଙ୍କର ପ୍ରତିଛବି ଅନୁଭୂତ ହେଉଥିଲା। ସେ ଅନୁଭବ ଥିଲା ଅତ୍ୟନ୍ତ ନିଆରା। ତାପରେ ଆମେ ପହଞ୍ଚିଗଲୁ ବୁକ୍ କରିଥିବା ଆମ ରୁମ୍ରେ। ରୁମ୍ଟି ଦେଖିବାକୁ ଯେତିକି ସୁନ୍ଦର ଥିଲା, ସେତିକି ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଥିଲା। ଆମେ ଟିକେ ଗାଧୁଆ ପାଧୁଆ ସାରି ବାହାରିଗଲୁ ମନ୍ଦିର ଉପଲକ୍ଷେ। ସାମ୍ନାରେ ଦେଖାଯାଉଥିବା ଏହି ତିରୁମାଲା ପର୍ବତକୁ ଲୋକେ ଭଗବାନଙ୍କର ସ୍ୱୟଂ ପ୍ରତିଛବି ବୋଲି ବିଶ୍ୱାସ କରନ୍ତି। ତାପରେ ଆମେ 3200 ମିଟର ଉଚ୍ଚ ବିଶିଷ୍ଟ ପର୍ବତ ଉପରକୁ ଯିବା ଆରମ୍ଭ କଲୁ। ଏଇ ପର୍ବତ, ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ଦେଖି ମନେ ହେଉଥିଲା, ଭଗବାନଙ୍କର ସୃଷ୍ଟି ସତରେ ଯେତିକି ସୁନ୍ଦର, ସେତିକି ଆଶ୍ଚର୍ଯ୍ୟଜନକ। ତାପରେ ଆମେ ମନ୍ଦିରରେ ପହଞ୍ଚି ଲମ୍ବା ଲାଇନରେ ଠିଆ ହେଇଗଲୁ। ଭଗବାନଙ୍କର ଦର୍ଶନ କରୁ କରୁ ଆଖିରୁ କ'ଣ ପାଇଁ କେଜାଣି ଝରି ପଡ଼ିଲା ଆନନ୍ଦର ଅଶ୍ରୁ। ତିରୁପତି ପାହାଡ଼ ଉପରୁ ଇଏ ଥିଲା ତିରୁପତି ସହରର ସୌନ୍ଦର୍ଯ୍ୟ। ସତରେ ଅତ୍ୟନ୍ତ ମନୋରମ ଲାଗୁନି କି ଏ ଦୃଶ୍ୟ? ତାପରେ ଆମେ ତିରୁପତି ପାହାଡ଼ର ତଳଦେଶରେ ଥିବା କପିଳେଶ୍ୱର ମନ୍ଦିର ଯାଇ ବୁଲିଲୁ।